ଅଗ୍ନିଶ୍ରାଦ୍ଧ ବା ଅର୍ଦ୍ଧରାତ୍ର ପୂଜାର ସମସ୍ତ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଛି, କିନ୍ତୁ ବର୍ତ୍ତମାନ ମା ପହୁଡ଼ ହୋଇଛନ୍ତି, କିନ୍ତୁ ଆଉ ଅଧଘଣ୍ଟେ ଘଣ୍ଟାଟେ ପରେ ମାଙ୍କର ବିସର୍ଜନ ହୋମ ଅନୁଷ୍ଠିତ ହେବ। ଏହି ବିସର୍ଜନ ହୋମ ଦିନ 10ଟାରେ ଶେଷ ହେବା ପରେ ମାଙ୍କର ନୀତିକାନ୍ତି ସରିଯିବ, କିନ୍ତୁ ମା ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରାତ୍ରି 10ଟା 15 ଏଠାରେ ବିରାଜମାନ କରିବେ ଏବଂ ଏହା ସାହାଣ ମେଳା ଦର୍ଶନ କୁହାଯାଏ। ବର୍ତ୍ତମାନ ମହା ଭୈରବ ବିଷୟରେ ପୂଜା ହୋଇଥିଲା, କିନ୍ତୁ ବର୍ତ୍ତମାନ ମା ରାଜରାଜେଶ୍ୱରୀ ବିଷୟରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ଦର୍ଶନ ଦୁର୍ଲଭ ଏବଂ ଦୁର୍ମୂଲ୍ୟ, ଯାହାକୁ ଦେଖିବା ପାଇଁ ଭକ୍ତମାନେ ସୁଦୂର ଦେଶ ବିଦେଶରୁ ଏଠାକୁ ଛୁଟି ଆସୁଛନ୍ତି। ଏହା ହେଉଛି ତନ୍ତ୍ରପୀଠ। ଏହି ପୀଠର ମହାତ୍ମ୍ୟ ହେଉଛି ଏଠାରୁ କୌଣସି ଭକ୍ତ କେବେ ଖାଲି ହାତରେ ଫେରିନାହାନ୍ତି, ଯାହା ବହୁ ପରୀକ୍ଷିତ। ଏବେ ଏ ବିଷୟରେ ଆଲୋଚନା କରିବା ସମୟ ସାପେକ୍ଷ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମାଙ୍କର ପାଖକୁ ଯେଉଁ ଭକ୍ତମାନେ ଛୁଟି ଆସିଥାନ୍ତି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ, ସେମାନଙ୍କର ମନସ୍କାମନା ଅଚିରେ ପୂର୍ଣ୍ଣ ହୋଇଥାଏ ବୋଲି ଏଠାକୁ ଧାଇଁ ଆସିଥାନ୍ତି। ଆଜି ସେହି ମହା ଭକ୍ତ ଏବଂ ମାଙ୍କର ମହାମିଳନର ଅପୂର୍ବ ସମୟ, ଯାହାକୁ କେବଳ ଭକ୍ତମାନେ ହିଁ ନିଜେ ହିଁ ଅନୁଭବ କରିପାରିବେ। ରାତି 10ଟାରେ ମା ଏଠାରୁ ଭସାଣି ପାଇଁ ନିଆଯିବ। ମାଙ୍କର ପୀଠରେ ପଣା ଭୋଗ ପରେ ମାଙ୍କୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଚନ୍ଦନ ପ୍ରସିଦ୍ଧ ଭାର୍ଗବ ନଦୀକୁ ଯିବେ ବିସର୍ଜିତ ହେବା ପାଇଁ। ମା ଦକ୍ଷିଣକାଳୀଙ୍କ ସହିତ ତାଙ୍କ ଉପର ଭଉଣୀ ଯିଏ ମା ସମଜାତପୁଷ୍ଠ ମା ଉଗ୍ରତରା ଏବଂ ବୀରପ୍ରତାପୁଷ୍ଠ ମା କାମରୂପା ଉଭୟ ଅପେକ୍ଷା କରିଥିବେ ସାନ ଭଉଣୀଙ୍କ ପ୍ରତୀକ୍ଷା ପାଇଁ। ଏହି ତିନି ଭଉଣୀଙ୍କର ମିଳନର ଅପୂର୍ବ ଏବଂ ଅବର୍ଣ୍ଣନୀୟ ଏହି ମିଳନର ପର୍ବକୁ ଦେଖିବାକୁ, କାରଣ ତିନି ଭଉଣୀଙ୍କୁ ଦେଖିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ସେଠାରେ ଭକ୍ତମାନେ ରାତ୍ର 3ଟା ପର୍ଯ୍ୟନ୍ତ ବି ଅପେକ୍ଷା କରିଥାନ୍ତି। ତେଣୁ ମା ସେମାନଙ୍କୁ ଦର୍ଶନ ଦେବା ପାଇଁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଯାଇଥାନ୍ତି ଏବଂ ସେଠାରେ ଲକ୍ଷ ଲକ୍ଷ ଭକ୍ତ କେବଳ ଅପେକ୍ଷା କରିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଏହାପରେ ତିନି ଭଉଣୀଙ୍କୁ ପର୍ଯ୍ୟାୟକ୍ରମେ ଚନ୍ଦନ ପୁଷ୍ପ ଭାର୍ଗବ ନଦୀର ବିସର୍ଜନ ଘାଟ କାଳୀଘାଟକୁ ଯାଇଥାନ୍ତି ବିସର୍ଜିତ ହେବା ପାଇଁ। ଏହି ବିସର୍ଜନ ପର୍ବ ସହିତ ମାଙ୍କ ନୀତିକାନ୍ତି ଶେଷ ହେବ। ବହୁତ ଆନନ୍ଦ ଲାଗିଲା। ଆଉ କାଲି ରାତିରେ ଆମେ ଆସିବୁ ବୋଲି ବାହାରିଥିଲୁ, କିନ୍ତୁ ରାତିଟା ସମ୍ଭବ ହେଇପାରିଲାନି ଛୋଟ ଛୁଆଟାକୁ ଧରିକି ଆସିବାକୁ। ଆଜି ସକାଳୁ ଆମେ ସେଥିପାଇଁ ବାହାରିଲୁ ଯେ ମାଙ୍କର ପ୍ରଥମ ବର୍ଷକୁ ଥରେ ଏଇ ଦର୍ଶନ ଆମକୁ ଦେଖିବାକୁ ମିଳେ, ଆଉ ବହୁତ ଆନନ୍ଦ ଏଥିରେ ମିଳୁଛି। ମୁଁ ମୋ ସ୍ୱାମୀ ଛୁଆ ଆଉ ଭାଇନା ଭାଉଜ ଆମର ଆସିଛୁ ମିଶିକି। ନାଇଁ ନାଇଁ ଫେରିଯିବୁ, କାରଣ ଛୋଟ ଛୁଆ ସମ୍ଭବ ନୁହଁ, ଛୁଆକୁ ଧରିକି ରହିବା ତ ଫେରିଯିବୁ। ତାପରେ ଚାକିରି ବି ସମସ୍ତଙ୍କର ଅଛି, ଆଉ ଟିକେ ସକାଳୁ ସେଥିପାଇଁ ବାହାରି ଆସିଥିଲୁ ଦର୍ଶନ ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।